ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇଟା ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଡାଇରେକ୍ଟ ଏଭିଡେନ୍ସ ନଥିଲା, କିନ୍ତୁ ତାକୁ ସେମାନେ ସଜେଇ ଦେଇଥିଲେ ଡାଇରେକ୍ଟ ଏଭିଡେନ୍ସ କରି ତିନିଟା ଲୋକଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା, ଯେଉଁଟାକି ଆଣି ଭୁବନେଶ୍ୱର କୋର୍ଟରେ କଲେ, 164 କରିଦେଲେ। ଏବଂ ସେମାନେ କିଏ, ଯାହା ଏଗେନ୍ଷ୍ଟ କି ପରୀର ମା ବାପା ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି ଯେ ସେଇମାନେ ସେଇ ତିନି ଜଣ ଲୋକଙ୍କର ସଂଶ୍ଲିଷ୍ଟ ଅଛି ବା ସେମାନେ ମେନ୍ ପ୍ରାଇମ୍ ସସ୍ପେକ୍ଟ, ତାଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ଆଣିଲେ ଯେ ହଁ ପିଲାଟି ଏତିକି ତାରିଖ ଦିନ ଏଇ ସମୟରେ ଯାଉଥିଲା, ପରୀକୁ ଯାଉଥିଲା, ତା ଘରକୁ ଯାଉଥିଲା, ପିଲା ଘରକୁ ଯାଉଥିଲା, ଆଉ ଜଣେ ଦେଖିଲା ଅଖାରେ ନେଇକି ଯାଉଥିଲା, ବା ଆଉ ଜଣେ ଆଗରେ ସେ କହିଲା ମୁଁ ଏଇ କ୍ରାଇମ୍ଟା କରିଛି, କେବେ କଲା, କେବେ କହିଲା, ଏଇ ସବୁଗୁଡ଼ା ହେଇଛି ଜାନୁଆରୀ ମାସରେ, ଘଟଣା ହେଇଛି ଜୁଲାଇ ମାସରେ, ପାଖାପାଖି 7 ମାସ ପରେ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି। ତେଣୁ ଆଡମିସିବିଲିଟି ତାର ଏଭିଡେନ୍ସରେ ଜିରୋ, କିଛି ଲାଭ ନା ହେବ ନାହିଁ ଯଦି ମୁଁ ସେ ପ୍ରୁଫ୍ କରିବା ପାଇଁ ଚାହିଁଥିଲି। ଏଇ ପାର୍ଟଟା ଆପଣ ଏକ୍ସକ୍ଲୁଡ଼ କରିଦିଅନ୍ତୁ ଫ୍ରମ୍ ଦି ଏଭିଡେନ୍ସ। ତାପରେ ତା ଏଗେନ୍ସରେ ଆସିଲା ଯେ ଗୋଟିଏ ଫ୍ରକ୍ରେ କିଛି ସିମେଣ୍ଟ ଆସିଥିଲା, ପିଲାର ଯେତେବେଳେ ସିମେଣ୍ଟ ଟେଷ୍ଟ କରିଥିବେ ଏବଂ ସେ ଯେଉଁ ସିମେଣ୍ଟଟା ନେକ୍ସଟ କରିଥିବା ପରେ ଆସିଲା ପରେ ଫୋରେନ୍ସିକ୍ ଲାବ୍ଟା ଆସିଲା ଯେ ସେଇଟା ଟେଷ୍ଟ ଯୋଗ୍ୟ ହୋଇପାରିଲା ନାହିଁ, ବା ଯେହେତୁ ଏତେ ଦିନ ହୋଇଗଲାଣି ଘଟଣାର ପ୍ରାୟ 6 ମାସ ବା 5 ମାସ ପରେ ତାକୁ ଟେଷ୍ଟ କରାଯାଇଛି, ସେଥିରୁ କିଛି ଆସିଲାନି। ତେଣୁ ସେ ପାର୍ଟ ଆପଣ ଏକ୍ସକ୍ଲୁଡ଼ କରିଦିଅନ୍ତୁ। ବାକି ରହିଲା ଯେ ତାର ଯେଉଁ ବ୍ଲଡ଼ ଗାମୁଛା, ଯଦିଓ ଆପଣ ଦେଖନ୍ତୁ ବର୍ତ୍ତମାନ ତା ଷ୍ଟେଟମେଣ୍ଟରେ ସେମିତି କିଛି ଗାମୁଛାରେ ମୁଁ ରକ୍ତ ବାହାରିଲା, ଗାମୁଛାରେ ପୋଛିଦେଲେ ସେ ପାର୍ଟଟା ନାହିଁ, କିନ୍ତୁ ସେମାନଙ୍କର ଗାମୁଛାରେ ରକ୍ତ ଅଛି ବୋଲି କିଛି କହିଲେ, ତାକୁ ମଧ୍ୟ ପଠାଇଛନ୍ତି। ବର୍ତ୍ତମାନ ଯାଏ ସେଟା ସାଇଲେଣ୍ଟ, ମୋ ପାଖରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ ଯେ ସେଟା ଆସିଥିବ କ'ଣ ଆସିଥିବ, ବଟ୍ ସିଓର ଯେହେତୁ 6 ମାସ ପରେ ଆସିଛି ସେଥିରେ ମଧ୍ୟ ବ୍ଲଡ଼ର ସାମ୍ପଲ ଆସିନଥିବ, ବା ବ୍ଲଡ଼ଟା ଟେଷ୍ଟ କରିବା ଯୋଗ୍ୟ ସେଟା କେଉଁ ବ୍ଲଡ଼ କିଛି ଆସିବନି, ତେଣୁ ସେଥିରେ ମଧ୍ୟ ତାକୁ ଏକ୍ସପ୍ଲୋର କରିଦିଅନ୍ତୁ। ୟାକୁ କାଢ଼ିଦେଲା ପରେ କେବଳ ବାକି ରହିଲା ଯେ ସେଇ ପିଲାର ନିଜର ସ୍ୱୀକାରୋକ୍ତି ଆଇଦର ପୋଲିସ ପାଖରେ ବା ଅନ୍ୟ କୌଣସି ଜାଗାରେ, ତା ଛଡ଼ା ଅନ୍ୟ କୌଣସି ଜିନିଷ ନାହିଁ। ନିୟମ ଅନୁସାରେ ମଣିଷର ବା ଗୋଟେ ଅଭିଯୁକ୍ତ ସ୍ୱୀକାରୋକ୍ତି ପୋଲିସ ଆଗରେ, ପୋଲିସ କଷ୍ଟଡ଼ି ଥିଲା ବେଳକୁ ସେଟା ମାନେ ଗୋଟେ ରଦି କାଗଜ ସାଙ୍ଗେ ସମାନ, ବା ତା ଯଦି ଲିଖିତ ଆଗରେ ଥାଏ, ବା ଯଦି ଭଏସ୍ ମଧ୍ୟ ରେକର୍ଡ଼ ଯେମିତି ବର୍ତ୍ତମାନ ଦେଖିଲେ, ତା'ର ମଧ୍ୟ କୌଣସି ଆଡମିସିବିଲିଟି ନାହିଁ। କେବଳ ଯଦି ସେଇ ଲିଡ଼୍ରେ ସେଇ ସଂକ୍ରାନ୍ତରେ ସେ ଯେତେବେଳେ ଯଦି କେଉଁ ପୋଲିସ ଆଗରେ ସ୍ୱୀକାରୋକ୍ତି ଦେଲା ବେଳକୁ ଯଦି ସେ ଗୋଟେ ଜିନିଷ ଲିଡ଼୍ କଲା ଯେ ହଁ ମୁଁ ତାକୁ ମାରିଛି, ଅମକ ଜାଗାରେ ପକାଇଛି, ଅମକ ଜାଗାରେ ପକାଇବା ବେଳକୁ ସେଠୁ ତା ହାଡ଼ଖଣ୍ଡ ବାହାରିଲା, ବା ଅମକ ଜାଗାରେ ପକାଇଲେ କଟୁରୀରେ ମାରିଲି ବା ବାଡ଼ରେ ମାରିଲି ବା ଯାହା କିଛି କଲିକୁ ବାହାରିଲା, ଏଇ ପର୍ଟିକୁଲାର କେସ୍ରେ ମୁଁ ତାକୁ ମାରିଲି, ସବୁ ଅମକ ଜାଗାରେ ପଡ଼ିଥିଲା ବା ସବୁ ଅମକ ଜାଗାରେ ପକାଇଲି, ସେଠୁ ସେ ଅଖାଡ଼ା ନେଇକି ଆସିଲି, ସେ ଅଖାଡ଼ା ରିକଭରି ହେଲା। ଏଇ ପାର୍ଟଟା ମଧ୍ୟ ନାହିଁ, କାରଣ ଯେ ଏଭ୍ରିଥିଙ୍ଗ ହାଜ୍ ବିନ୍ ରିକଭର୍ଡ ପ୍ରାୟର ଟୁ, ଏଇ ଯେଉଁ ଜିନିଷଗୁଡ଼ା ଆସିବା କରିବା ବହୁତ ପୂର୍ବରୁ ସବୁ ରିକଭରି ହେଇଯାଇଛି, ତେଣୁ ୟା ପାଖରୁ କିଛି ରିକଭରି ମଧ୍ୟ ନାହିଁ। ତେଣୁ ରିକଭରି ନାହିଁ, ଦିନଟା ଯେଉଁ ଷ୍ଟେଟମେଣ୍ଟ ରଖୁ ଲୋକଙ୍କ ତାଙ୍କର ଷ୍ଟେଟମେଣ୍ଟର ଏଭିଡେନ୍ସରେ ଭ୍ୟାଲୁ ନାହିଁ, କରୋଡ଼ଟି ମେଟେରିଆଲ୍ସ ଏକ୍ସପର୍ଟର ଓପିନିଅନ୍ ଫୋରେନ୍ସିକ୍ ଲାବ୍ର ତାର ମଧ୍ୟ ନାହିଁ, ତେଣୁ କାହା ବଳରେ ତ ବର୍ତ୍ତମାନ ଉଦ୍ଦେଶ୍ୟ ବୋଲି ଦେଖେଇବେ କୋର୍ଟ। ତେଣୁ ମାନ୍ୟବର କୋର୍ଟ ପାଖରେ ବିଚାର ହେବ, ମାନ୍ୟବର କୋର୍ଟ ପାଖରେ ଯେତେବେଳେ ଆଇନଜୀବୀ ତାକୁ ପ୍ରସେକ୍ୟୁଟ କରିବେ ସେଇ ଯେଉଁ ସାକ୍ଷୀଗୁଡ଼ାଙ୍କୁ, ବାବୁ ତମେ 6 ମାସ ଧରି କୋର୍ଟ ଶୋଇଥିଲ, ଯଦି ତମେ ଥିଲା ତମେ କାହିଁକି ତମେ ଠିକ୍ ଅଛି, ତମେ ପରିମା ଆଗକୁ ନ କହିଲ, ପୋଲିସ ଆଗରେ କାହିଁକି କହିଲନି, ସେ ବି କେବେ ବି କହିପାରିବନି ଯେ ପୋଲିସ ଆଗରେ କହିଲେ ବି, କାହିଁକି ପୋଲିସ ଆଗରେ କହିଥାନ୍ତେ ତା ଷ୍ଟେଟମେଣ୍ଟ ରେକର୍ଡ଼ କରାଇଥାନ୍ତା, ତେଣୁ ସେ ପାର୍ଟ ବି ନାହିଁ। ତେଣୁ ବର୍ତ୍ତମାନ କାହା ଉପରେ ବେସ୍ କରିକି କେସ୍ଟା ଆଗେଇବ, କାହା ଉପରେ ବେସ୍ କରିକି ସେ ଯେଉଁ ପିଲାଟିକୁ, କାରଣ ଦେଖନ୍ତୁ ବର୍ତ୍ତମାନ ତା ଆଗରେ ଗୋଟେ ବିରୁଦ୍ଧରେ ଗୋଟେ ସଙ୍ଗୀ ଅଭିଯୋଗ ଆସିଛି ମର୍ଡ଼ର ଏବଂ ରେପ୍ର, ସେ ଯେଉଁ ମର୍ଡ଼ର ବା ରେପ୍ ରେପ୍ କଥା ବର୍ତ୍ତମାନ ମଧ୍ୟ ଆସିପାରିଲା, ଦେଖନ୍ତୁ ଯେ ନିଜକୁ ସେ ପିଲା ମନା କରୁଛି ଯେ ମୁଁ ରେପ୍ କରିନି, ବର୍ତ୍ତମାନ ଆମେ କେଉଁ ଆଧାରରେ ବର୍ତ୍ତମାନ କହିବେ ତାକୁ ରେପ୍ କରିଛି ବୋଲିକି, ଆପଣ ଦେଖନ୍ତୁ ସେ ପ୍ରେସ୍ କନଫରେନ୍ସରେ ଗୋଟେ ଗପ କହିଲେ ଯେମିତି ରେପ୍ କରିବା ପାଇଁ ଉଦ୍ୟମ କରୁଥିଲା ବା ରେପ୍ କଲା ଯାହା କିଛି କହିଲେ, ବର୍ତ୍ତମାନ ସେ ଜିନିଷ ସେ ପିଲା ନିଜେ ବି ମାନୁନି, ତେଣୁ ୟାକୁ ଆଗକୁ ଆପଣ ନେବେ ନା ତାକୁ ନେବେ, ବା ୟାକୁ ନେଲେ ମଧ୍ୟ କିଛି ଲାଭ ହେବନି, କାରଣ ବର୍ତ୍ତମାନ ତେଣୁ ସଙ୍ଗୀନ ଅଭିଯୋଗ ଅଭିଯୋଗ ଯେତେବେଳେ ହେଉଛି ଯେଉଁ ଅନୁସାରେ ଅଭିଯୋଗ ଅଛି ସେ ଅନୁସାରେ ଏଭିଡେନ୍ସର ଅଧିକା ରହିବା କଥା, ତା କ୍ରେଡିବିଲିଟି ରହିବା କଥା ଏବଂ ସେ ଅନୁସାରେ ସପୋର୍ଟିଭ ଏଭିଡେନ୍ସ ଗୁଡ଼ା ରହିବା କଥା, ଏଥିରେ କିଛି ଆସୁନି। ତ ଯେତେବେଳେ କିଛି ଆସୁନି କ'ଣ ହେବ, ଅଲ୍ଟିମେଟଲି ମଧ୍ୟ କୋର୍ଟ ଅଫ୍ ଲ ଟ୍ରାଏଲ୍ କରିବେ, ନିଶ୍ଚିତ ତାକୁ ଖଲାସ କରିବେ, ହଁ ନିଶ୍ଚିତ କିଛି ଦିନ ସେ ଭିତରେ ରହିବ ଏବଂ ଯେ ବର୍ତ୍ତମାନ ପରିସ୍ଥିତିରେ ଟ୍ରାଏଲ୍ ପାଇଁ କିଛି ସମୟ ଲାଗିବ, ସେମାନେ ସେତେ ଦିନ ଯାଏ ରହିବ, ତା ପୂର୍ବ ତା ସେତେ ଦିନ ଯାଏ କିଛି ନାହିଁ। ତେଣୁ ଏଇଭଳିଆ ଭାବରେ ଦେଖନ୍ତୁ ଏଇ ଏଭିଡେନ୍ସ ଉପରେ ବେସ୍ କରି କ'ଣ ପାଇଁ କ'ଣଟା କରିବେ, ତେଣୁ ଏଇ ଏଭିଡେନ୍ସରେ ପ୍ରୋସିକ୍ୟୁସନ୍ ଯେଉଁ କରୁଛି ଜଣାଶୁଣି ଜାଣିଶୁଣିକି ପ୍ରୋସିକ୍ୟୁସନ୍ ଏଭିଡେନ୍ସ କ୍ରିଏଟ୍ କରୁଛି, ଏବଂ ଯେତେବେଳେ କ୍ରିଏଟ୍ କରେ ସେତେବେଳେ ପ୍ରାୟ କେସ୍ରେ ଫଲ୍ସ ମାନେ ଫଲ୍ସ ହୁଏ ଏଭିଡେନ୍ସଟା, ଏବଂ ଏଥିରେ ମଧ୍ୟ ଏଭିଡେନ୍ସଟା ଫଲ୍ସ ହେବ, କୌଣସି ପ୍ରକାର ଏଭିଡେନ୍ସ ତା ଏଗେନ୍ସରେ ନାହିଁ, ସେ ପିଲା ନିର୍ଦ୍ଦୋଷରେ ଖଲାସ ହେବ, କିଛି ଦିନ ଭିତରେ ରହିବ।